ଜୟ ଜଗନ୍ନାଥ, ରାଧେ ରାଧେ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଆଜି ଆସନ୍ତୁ ଦେଖାଉଛି ମୋ କଲେଜ ଆଉ ମୋ କ୍ଲାସରୁମ୍। ତ ଏଇଟା ମୋର ଗୋଟେ କ୍ୟାମ୍ପସ୍, ବହୁତ ବଡ଼ କ୍ୟାମ୍ପସ୍ଟେ। ତ ଆଉ ଗୋଟେ କ୍ୟାମ୍ପସ୍ 3-4ଟା ଜାଗାରେ କ୍ଲାସ୍ ହୁଏ। ତ ଅଲଗା ଅଲଗା କ୍ୟାମ୍ପସ୍କୁ ଯିବାକୁ ହେଲେ ଆମେ ବସ୍ରେ ଯାଉ। ତ ଏଇଟା କିଙ୍ଗସ୍ କ୍ୟାମ୍ପସ୍ କୁହାଯାଏ। ତ ଆମେ ବି କ୍ଲାସ୍ ପାଇଁ ଯାଉଛୁ। ତ ଏଠି ଆମେ ଦେଖୁଥିଲୁ ଲାଇକ୍ ନର୍ମାଲି ବୁଲି ବୁଲି ଦେଖି ଦେଖି ଯାଉଥିଲୁ ମୋ ସାଙ୍ଗର ମୋର କି ନା ଜଲ୍ଦି ପଳେଇ ଆସିଥିଲୁ ଆଜି କ୍ଲାସ୍ ପାଇଁ। ତ ଏଠି ଗୋଟେ କୂଅ ଅଛି ଯୋଉଠିକି ସବୁ ପଇସା ପକାନ୍ତି, ୱିଶ୍ ମାଗନ୍ତି, କଣ କରନ୍ତି ଜାଣିନି କିନ୍ତୁ ପଇସା ପକାନ୍ତି। ତ ଆମେ ଦେଖିଲୁ, ଦେଖି ଦେଖିକି ପଳେଇଲୁ। ଆମେ ବହୁତ ଜଲ୍ଦି ପଳେଇ ଆସିଥିଲୁ। ଆମର ଟାଇମ୍ ଆହୁରି ଅଧଘଣ୍ଟାଏ ଥିଲା। ତ କ୍ଲାସରୁମ୍‌ଟା ଏତେ ସୁନ୍ଦର ହେଇଛି। ଆସନ୍ତୁ ଭିତରକୁ ଯିବା। ତ ଏଇଟା ତଳେ ବି କ୍ଲାସରୁମ୍ ଅଛି ଆଣ୍ଡ ଉପରେ ବି ଅଛି। ଲାଇକ୍ ଯେମିତି ଫିଲ୍ମ ହଲ୍‌ରେ ତଳ ଷ୍ଟେୟାର ଆଣ୍ଡ ଉପରେ ବି ବସିପାରିବୁ। ତ ଏଇଟା ଉପରେ ବି ଥିଲା ବଟ୍ ମୁଁ ଖାଲି ଉପରକୁ ଯାଇଥିଲି ଦେଖିବା ପାଇଁ କାହିଁକିନା ମୁଁ ତଳକୁ ଆସିଥିଲି ଉଁ, ବସିବା ପାଇଁ। ବଟ୍ ଯାଇଥିଲି ଉପରକୁ ଦେଖିବା ପାଇଁ ଉପର ଭିୟୁଟା କେମିତି। ମୋ ସାଙ୍ଗ ମୋତେ ବାରମ୍ବାର ଡାକୁଥିଲା ତ ମୁଁ ପଳେଇ ଆସିଲି କି ଚାଲ ଯିବା ଭିତରକୁ କ୍ଲାସ୍ ଆରମ୍ଭ ହବ। ତ ସେ ସେଠି ପଳେଇଲାଣି ତ ମୁଁ ତଳକୁ ସେଥି ନେଇ ପଳେଇ ଆସିଲି ଜଲ୍ଦି ଜଲ୍ଦି। ତ କ୍ଲାସରୁମ୍ ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଏ କ୍ଲାସ୍‌ର ଯୋଉ ପ୍ରଫେସର ଅଛନ୍ତି 5 ଜଣ ପ୍ରଫେସର ଅଛନ୍ତି। ଅଲଗା ଅଲଗା ଚାପ୍ଟର ହିସାବରେ ସେମାନେ ପଢ଼ାନ୍ତି। 3 ଜଣ ତା ଭିତରୁ ଇଣ୍ଡିଆନ୍। ଆଣ୍ଡ ଭଲ ପଢ଼ାନ୍ତି ସେମାନେ ବି ଆଣ୍ଡ ବୁଝା ପଡ଼େ। ଆଣ୍ଡ ଡିଜାଇନ୍ ବହୁତ ଭଲ ହେଇଥିଲା ଆଣ୍ଡ ଏଠି ତମେ ବସିପାରିବ ଲଞ୍ଚ ଟାଇମ୍‌ରେ ୟା ଫ୍ରି ଟାଇମ୍‌ରେ ବସିକି ବି ସ୍ନାକ୍ସ ବଗେରା ୟା କିଛି ଖାଇପାରିବ। ସେଥିପାଇଁ ଆରେଞ୍ଜମେଣ୍ଟ ବହୁତ ଭଲ ହେଇଥିଲା। ତ କ୍ଲାସରୁମ୍ ସେଠି ଭିତରେ ଅଛି। ତ ବାହାରଟା ବହୁତ ସୁନ୍ଦର ଦେଖାଯାଉଥିଲା ଲିଟରାଲି। ତ ଯିବା ଚାଲ ଭିତରକୁ। ଆଙ୍କ ନାଁ କଣ ଅଛି ପଢ଼ିକି ମୋତେ କୁହ। ଆଣ୍ଡ ଏଇଟା ହେଉଛି ମୋ କ୍ଲାସରୁମ୍। ତ ମେନ୍ ଥିଙ୍ଗ ହେଉଛି ମୁଁ ଆଗରୁ ସ୍କାନର ୟୁଜ୍ କରୁଥିଲି କେବଳ ଦୋକାନରେ ଗଲେ ସ୍କାନ୍ କରିକି ଏଭ୍ରିଥିଙ୍ଗ କିଛି ବି ହେଲେ ସ୍କାନ୍ କରିକି ଦଉଥିଲି। ଏବେ ମୁଁ ସ୍କାନର ୟୁଜ୍ କରୁଛି ଆଟେଣ୍ଡାନ୍ସ ଦବା ପାଇଁ। ଏଠି ତ ସ୍କାନରର ପ୍ରଶ୍ନ ହିଁ ନାହିଁ। ବଟ୍ ଓନ୍ଲି ଆଟେଣ୍ଡାନ୍ସ ପାଇଁ ହିଁ ସ୍କାନର ୟୁଜ୍ ହେଉଛି ଏଠି। ଆଉ ନହେଲେ ଯେମିତି ଦୋକାନକୁ ଯାଇ କିଛି ନା କିଛି ଗୋଟେ କିଣି ଆଣିଥିଲି ସେଟା ନାହିଁ। ଏବେ ସ୍କାନର ଓନ୍ଲି ଆଟେଣ୍ଡାନ୍ସ ପାଇଁ ୟୁଜ୍ କରୁଛି ମୁଁ ଏଠି। ଏଠି ସ୍କାନର ଅଛନ୍ତି ଡିସପ୍ଲେ କରିଛନ୍ତି। ତ ଏଠି ଆମେ ଖେଳୁଥିଲୁ 2 ଜଣ ଲାଇଟ୍ ଅନ୍ କରିକି ଇଏ କରୁଥିଲୁ। କ୍ଲାସ୍ ଷ୍ଟାର୍ଟ ହେଇନଥିଲା ଆମେ କ'ଣ ଫୋନ୍‌ରେ ଦେଖୁଥିଲୁ ବସିକି କି କଲ୍ କରୁଥିଲୁ ଆଉ ଗୋଟେ ସାଙ୍ଗକୁ ଆସିବା ପାଇଁ। ଆଣ୍ଡ ଏଇଠି ସେ ଟ୍ରାଏ କରୁଥିଲା କହିଲା କି ମୁଁ ଲୋକସଭାର ମେମ୍ବର ହେବି ତ ମୁଁ ଏଠି ସ୍ପିକିଂ ପ୍ରାକ୍ଟିସଟା କରିଦିଏ। ତ ଏମିତି ମଜାମସ୍ତିରେ ସରିଗଲା। ଥ୍ୟାଙ୍କ ୟୁ। ଡୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।